ଆକ୍ସନ ମୁଡ୍ରେ ଏବେ ରାଜସ୍ୱ ବିଭାଗ ଜବରଦଖଲକାରୀ ଛାନିଆ ହୋଇଯାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାର ରାଜସ୍ୱ ବିଭାଗ ଏବେ ଆକ୍ସନ ମୁଡ୍ରେ। ସରକାରୀ ଜାଗା ଜବରଦଖଲ ମାମଲାରେ ବେଶ ତତ୍ପରତା ଦେଖାଦେଇଛି ଏବଂ ତତ୍ପର ହୋଇଉଠିଛି ରାଜସ୍ୱ ବିଭାଗ। ଧର୍ମଶାଳା ତହସିଲ ଅଧୀନ ବାଜବାଟି ମୌଜାର ଖାତା ନମ୍ବର 215 ପ୍ଲଟ ନମ୍ବର 158/174 ଜଣେ ଠିକାଦାର ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରି ଏକ ପ୍ଲାଣ୍ଟ ଚଳାଇଥିବା ନେଇ ଅଭିଯୋଗ ହୋଇଛି ଏବଂ ନିଜସ୍ୱ ସ୍ଥିତିବାନ ଜମିକୁ ମିଶାଇ ଅନ୍ୟ ସରକାରୀ ଜମିର ଜବରଦଖଲ ମଧ୍ୟ କରିଛନ୍ତି। ଏଠି ବାଜବାଟି ମୌଜାର ଯେତେ ରାଜସ୍ୱ ଏଠି ଥିଲା, ଏଠି ଯେଉଁମାନେ ନେଇଛନ୍ତି, ଧର 5 ଏକର ନେଲେ ସେମାନେ 15 ଏକର ଦଖଲ କରୁଛନ୍ତି, ତେଣୁ ତାଙ୍କ ମନ ଇଚ୍ଛା ଏଠି ଗୋଟିଏ ଶାସନ ଚାଲୁଛି ଏବଂ ଚାଲୁଥିଲା। ତେଣୁ ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲୁ। ଇଆରେ ବିହିତ ବିଚାର କରି ଆର ମାପଚୁପ କରିକିରି ଆମକୁ ନ୍ୟାୟ ଦେଲେ ଆମେ ସେଥିପାଇଁ ଚିର ଉପକୃତ ହେବୁ। ତେବେ ଏନେଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଆଜି ରାଜସ୍ୱ ବିଭାଗ ପକ୍ଷରୁ ଏକ ଟିମ୍ ପହଞ୍ଚି ମାପଚୁପା ଆରମ୍ଭ କରିଛନ୍ତି, ଆଉ ଯାହାକୁ ନେଇ ଧର୍ମଶାଳା ଅଞ୍ଚଳରେ ଜବରଦଖଲକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ହଇଚଇ। ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।